ଆଜି ଆମେ ପଢ଼ିବା ପାଠ 5, ବସ୍ତୁର ବିଭିନ୍ନ ପାଖର ଆକୃତି। ଏଠାରେ ମନୀଷା ଯୋଗାଭ୍ୟାସ କରୁଥିବାର 5ଟି ଫଟୋଚିତ୍ର ନିଆଯାଇଛି। ଉପର ଚିତ୍ରଗୁଡ଼ିକୁ ଲକ୍ଷ୍ୟ କରି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କେଉଁଟି ତାହାର ସାମ୍ନାର ଚିତ୍ର? କ ଚିତ୍ରଟି ତାର ସାମ୍ନାର ଚିତ୍ର। କେଉଁଟି ତାର ପଛ ପାଖର ଚିତ୍ର? ଙ ଚିତ୍ରଟି ପଛ ପାଖର ଚିତ୍ର। କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି? ଘ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି। କେଉଁ ଚିତ୍ର ମନୀଷାଙ୍କ ଡାହାଣ କଡ଼ରୁ ନିଆଯାଇଛି? ଗ ଚିତ୍ରଟି ଡାହାଣ କଡ଼ରୁ ନିଆଯାଇଛି। କେଉଁ ଚିତ୍ରଟି ମନୀଷାଙ୍କ ବାମ କଡ଼ରୁ ନିଆଯାଇଛି? ଖ ଚିତ୍ରଟି ମନୀଷାଙ୍କ ବାମ କଡ଼ରୁ ନିଆଯାଇଛି। ଏଠାରେ ଆମେ ଗୋଟିଏ ଚୌକିର ସାମ୍ନାରୁ, ଉପର ଏବଂ କଡ଼ରୁ କିପରି ଦେଖାଯାଉଛି ଦେଖିବା। ଚିତ୍ରକୁ ଦେଖ। ତିନୋଟି ଭିନ୍ନ ଭିନ୍ନ ପାଖରୁ ଗୋଟିଏ ଚେୟାର କିପରି ଦେଖାଯାଉଛି ତାହାର ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ରଟି ଚେୟାରର ସାମ୍ନା ପାଖର ଚିତ୍ର। ଚେୟାରଟିକୁ ଠିକ୍ ଉପରୁ ଦେଖିଲେ ଯେଉଁଭଳି ଦେଖାଯିବ, ତାହା ଦ୍ୱିତୀୟ ଚିତ୍ରରେ ଦେଖାଯାଇଛି। ସେହିପରି ତୃତୀୟ ଚିତ୍ରଟି ହେଉଛି ଚେୟାରଟିର ଗୋଟିଏ କଡ଼ ପଟର। ଏବେ ଏହି ଚିତ୍ରକୁ ଦେଖ। କେଉଁ ଚିତ୍ରଟି ସାମ୍ନାରୁ ନିଆଯାଇଛି? ଏହି ଚିତ୍ରଟି ସାମ୍ନାରୁ ନିଆଯାଇଛି। କେଉଁ ଚିତ୍ରଟି କଡ଼ରୁ ନିଆଯାଇଛି? ଏହି ଚିତ୍ରଟି କଡ଼ରୁ ନିଆଯାଇଛି। କେଉଁ ଚିତ୍ରଟି ଠିକ୍ ଉପରୁ ନିଆଯାଇଛି? ଏହି ଚିତ୍ରଟି ଠିକ୍ ଉପରୁ ନିଆଯାଇଛି। ଏହା କାହାର ଚିତ୍ର? ଏହା ଏକ ପାଣି ଜଗ୍ର ଚିତ୍ର। ଲକ୍ଷ୍ୟ କର, ଗୋଟିଏ ଜିନିଷକୁ ସାମ୍ନାରୁ, କଡ଼ରୁ ଓ ଠିକ୍ ଉପରୁ ଦେଖିଲେ ଅଲଗା ଅଲଗା ଦେଖାଯାଉଛି। ଏବେ ଆଉ ଗୋଟିଏ ଚିତ୍ରକୁ ଦେଖ। ଉଡ଼ାଜାହାଜରେ ବସି ଗୋଟିଏ ସ୍ଥାନର କିଛି ଅଂଶ ଯେପରି ଦେଖାଯାଉଥିଲା, ତାହାର ଚିତ୍ର ତଳେ ଆଙ୍କାଯାଇଛି। ଏଠାରେ ଚିତ୍ରରେ ପ୍ରତ୍ୟେକ ଛବିକୁ 1, 2, 3, 4, 5 ଦ୍ୱାରା ସୂଚିତ କରାଯାଇଛି। ଏବେ ଏହି ଚିତ୍ରକୁ କଡ଼ରୁ ଉଠାଯାଇଛି। ଏହାକୁ ଚିତ୍ରର ପ୍ରତ୍ୟେକ ଅଂଶକୁ ଏ, ବି, ସି, ଡି, ଇ ଦ୍ୱାରା ଚିହ୍ନିତ କରାଯାଇଛି। ଉପରୁ ଉଠାଯାଇଥିବା ଚିତ୍ରକୁ ଦେଖିଲେ କେଉଁ ଅଂଶଟି କ'ଣ ଜାଣି ହେଉନାହିଁ, କିନ୍ତୁ ଏହି ଚିତ୍ରକୁ ଦେଖିଲେ କେଉଁ ଅଂଶଟି କ'ଣ ତାହା ଜଣାପଡ଼ୁଛି। ପ୍ରଥମ ଚିତ୍ରକୁ ଦେଖି ଜିନିଷଗୁଡ଼ିକୁ ଚିହ୍ନିବା ସହଜ ହେଉନଥିଲା। ଉଭୟ ଚିତ୍ରକୁ ଦେଖିବା ପରେ ଜିନିଷକୁ ଚିହ୍ନିବା ସହଜ ହେଲା। ଗୋଟିଏ ଆୟତଘନ ଆକୃତିର ବଡ଼ କାଠ ବାକ୍ସକୁ ଦେଖ। ଏହା ଠିକ୍ ଉପରୁ ଦେଖିଲେ କିପରି ଦେଖାଯାଉଛି, ତୁମେ ତାହାକୁ ଚିତ୍ରରେ ଦେଖାଇ ପାରିବ କି? ଆୟତଘନ ଆକୃତିର କାଠ ବାକ୍ସକୁ ଠିକ୍ ଉପରୁ ଦେଖିଲେ ଆୟତଚିତ୍ର ଆକୃତି ଭଳି ଦେଖାଯିବ। ଏବେ ଏହି କାଠ ବାକ୍ସର ସାମ୍ନାରୁ ଦେଖିଲେ ମଧ୍ୟ ଏକ ଆୟତଚିତ୍ର ଆକୃତି ଦେଖିବାକୁ ପାଇବ। ବାକ୍ସଟିକୁ ଗୋଟିଏ କଡ଼ରୁ ଦେଖିଲେ କିପରି ଦେଖାଯାଉଛି? ଏଇଟି ବାକ୍ସର ଗୋଟିଏ କଡ଼ର ଚିତ୍ର। କେବଳ ଗୋଟିଏ ପାଖରୁ ବା ଠିକ୍ ଉପରୁ ଦେଖାଯାଉଥିବା ଆକୃତିକୁ ଦେଖି ତାହାକୁ ବାକ୍ସ ବୋଲି ଚିହ୍ନି ହେଉଛି କି? ବାକ୍ସର 6ଟି ପାଖ ମଧ୍ୟରୁ ସର୍ବାଧିକ ତିନୋଟି ପାଖରୁ ଚିତ୍ରକୁ ଦେଖି ତାହାକୁ ଆମେ ଚିହ୍ନି ପାରିବା। ଗୋଟିଏ ବାକ୍ସର ସବୁ ଅଂଶକୁ ଗୋଟିଏ ଚିତ୍ର ମାଧ୍ୟମରେ ଦେଖାଇ ହେବ ନାହିଁ। ଏହାର ସାମ୍ନାରୁ, ଠିକ୍ ଉପରୁ ଓ ଗୋଟିଏ କଡ଼ରୁ ଦେଖି ଯେଉଁଭଳି ଚିତ୍ର ସବୁ ମିଳିବ, ସେଗୁଡ଼ିକୁ ଦେଖି ତାହା ବାକ୍ସ ବୋଲି ଚିହ୍ନି ହେବ। ଆଉ ଗୋଟିଏ ସମଘନ। ଲୁଡ଼ୁ ଗୋଟିଏ ଏକ ସମଘନ। ଏହାର 6ଟି ପାର୍ଶ୍ୱ ଅଛି। ପ୍ରତ୍ୟେକ ପାର୍ଶ୍ୱର ଆକାର ସମାନ। ସେହିଭଳି ଡିଆସିଲ୍ ଖୋଳ ଏକ ଆୟତ ଘନ, ଏହାର ମଧ୍ୟ ଛଅଟି ପାର୍ଶ୍ୱ ଅଛି।